ଚଳିତ ବର୍ଷ ମାଙ୍କ ଆଗମନକୁ ନେଇ ଆରମ୍ଭ ହୋଇଛି ପର୍ବଣର ଋତୁ। ପ୍ରଥମେ ଅଗ୍ରପୂଜ୍ୟ ଗଣେଶଙ୍କୁ ଧରାପୃଷ୍ଠକୁ ଆବାହ ପରେ ବିଶ୍ୱକର୍ମା ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ବହୁ ପୁରାତନ ବିଶ୍ୱକର୍ମା ପୂଜା ମଣ୍ଡପ ସମେତ ବିଭିନ୍ନ ଅନୁଷ୍ଠାନ ଏବଂ ପ୍ରତିଷ୍ଠାନମାନଙ୍କରେ ବିଶ୍ୱକର୍ମାଙ୍କ ପୂଜା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ମୃଣ୍ମୟ ମୂର୍ତ୍ତି ଆଖି ଝଲସାଇ ଦେଉଥିବା ଚିକ୍ମିକ୍ ଆଲୋକ ଏବଂ ଆକାଶ ଛୁଇଁଲା ଭଳି ତରଳ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କାରିଗରୀମାନେ। ଏହି ଅବସରରେ ବାଲେଶ୍ୱର ସହରର ବହୁ ପୁରାତନ ରୁରାଲ ୱାଟର ସପ୍ଲାଇ ଆଣ୍ଡ ସାନିଟେସନ ପକ୍ଷରୁ ପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚାରିଦିନ ବ୍ୟାପୀ ପୂଜା କାର୍ଯ୍ୟସୂଚୀ ଅନୁଯାୟୀ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ ବୋଲି ପୂଜା କମିଟି ସଦସ୍ୟ କହିଥିଲେ। ଅନ୍ୟପକ୍ଷରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦର୍ଶକମାନଙ୍କ ପାଇଁ ପୌରାଣିକ କଥାବସ୍ତୁ ଉପରେ ସ୍ଥାନିତ ହୋଇଥିବା କୁଞ୍ଜଗୁଡ଼ିକ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିବ ବୋଲି ମୂର୍ତ୍ତି କାରିଗର କହିଥିଲେ। ତେବେ ଚଳିତ ବର୍ଷ ଚାରିଦିନ ବ୍ୟାପୀ ପୂଜା ପାଳନ ପରେ ଶୁକ୍ରବାର ଭସାଣୀ ଉତ୍ସବ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ପ୍ରବୀର କୁମାର ଭଞ୍ଜ, ଉମାକାନ୍ତ ବେହେରା, ସୁନୀଲ କୁମାର ଦାସ ମଙ୍ଗରାଜ, ସମୀର ଚନ୍ଦ୍ର ଦେ, କୁନା ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମୋ ନାଁ ପ୍ରବୀର କୁମାର ଭଞ୍ଜ। ତ ଚାଲିଛି ଆମର ତ ଏଇ ଦେଖୁଛନ୍ତି ସାର୍, ଠାକୁର ଚାଲିଛି, ପେଣ୍ଡେଲ ବି ଠିକ କାମ ଚାଲିଛି, ଆଉ କାଲି ସୁଦ୍ଧା ସରିଯିବ, କାଲି ସନ୍ଧ୍ୟା ସୁଦ୍ଧା ସରିଯିବ ପହର ଦିନକୁ ପୂଜା। ପୂଜାରେ ଏଇ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ, ଏଇ ପ୍ରସାଦ ସେବନ ଟିକେ ଅଛି, ଥଣ୍ଡା ପାଣି ପାଣି ଫାଣି ସବୁ ବ୍ୟବସ୍ଥା ହେଇଛି, ପ୍ରସାଦ ଟିକେ ପାଇବେ। ବିଶେଷ ଆକର୍ଷଣ ଠାକୁର ମୂର୍ତ୍ତି ଏବଂ ପେଣ୍ଡାଲ ଲାଗି ଯାହା ଆକର୍ଷଣ, ଆଉ ତ କିଛି ସେମିତିଆ ଆମେ ତ ସାଂସ୍କୃତିକ କାର୍ଯ୍ୟକ୍ରମ କରୁନେ। ଦୋକାନ ବଜାର ବହୁତ, ଦୋକାନ ଲୋକ ବହୁତ, ଇଏ ହେଉଛି ପୁରୁଣା ପେଣ୍ଡାଲ ହେତୁ ସେଥିପାଇଁ ବହୁତ, ଆଉ ଆମର ଏବେ କୁଣ୍ଡଟା ବି ହେଉଛି ଠିକ, ତାକୁ ସାଜସଜା ହେବ। ପ୍ରଦୀପ କୁମାର ଦିନ୍ଦା। ବହୁତ ପୁରୁଣା ପେଣ୍ଡାଲ, ଆଜ୍ଞା, ତୁମେ କାମ କରି ସୁଯୋଗ ପାଇଛ, କ'ଣ କ'ଣ ସବୁ କରିଛ, କେମିତି କ'ଣ ସବୁ ପୁଞ୍ଜ କରାଯାଇଛି? ଗୋଟେ ହେଇଛି ସମୁଦ୍ର ମନ୍ଥନ, ଆଉ ଗୋଟେ ହେଇଛି ଅଶୀ ମଧ୍ୟ ଯଜ୍ଞ, ଦୁଇଟା କୁଞ୍ଜ ହେଇଛି ଷ୍ଟଲ। କେତେ ଦିନ ଲାଗିଛି, କେତେ ଜଣ ଲୋକ ଲାଗିଛି କାମ କରିବା? 8 ଜଣ ଲୋକ ଲାଗିଛି, ଆଜିକି ପାଖାପାଖି 13 ଦିନ କାମ ଚାଲିଛି, ଆଉ କାଲି ସନ୍ଧ୍ୟା ସୁଦ୍ଧା ସାରିବା ପାଇଁ ଚେଷ୍ଟା କରିବେ ଆଉ। ରାମକୃଷ୍ଣ ନାୟକ। କେଉଁ ଇୟର ପେଣ୍ଡାଲଟା ନିର୍ମାଣ କରୁଛ? ମନରୁ କାଢ଼ିକି ଲାଗିଲାନି, 15 ଦିନ ଖଣ୍ଡେ, ଆଉ ସରିଗଲାନି, ଆଉ କାଲି ସକାଳ ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ। ଲୋକମାନଙ୍କୁ ପସନ୍ଦ ଆସିବ, ଆଶା ରଖିଛ, ଲୋକଙ୍କୁ ପସନ୍ଦ ହେବ, ଯାହା ବି ହେଇଛି ସବୁ ମନରୁ କାଢ଼ିକି ହେଇଛି। ଆପଣ ରାମକୃଷ୍ଣ ନାୟକ।